ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ବ୍ଲଗ୍ କ'ଣ କେମିତି ହେଉଛି ଆପଣ ଦେଖନ୍ତୁ। ଆଉ ବର୍ତ୍ତମାନ ମୁଁ ସାନ୍କୁ ନେଇକି ଯିବି ଚୁଟି କାଟିବା ପାଇଁ, ମାର୍କେଟ୍ ନେଇକି ଯାଉଛି। ଆଉ ସାନ୍ ବହୁତ କନ୍ଦାକନ୍ଦି କରୁଛି, ଆଉ ଆସନ୍ତୁ ଦେଖନ୍ତୁ ବ୍ଲଗ୍। ଦେଖ, ଯିବନି ଚୁଟି କାଟିବା ପାଇଁ, ଯିବନି। ଦେଖ ଦେଖ ଦେଖ, ସାନ୍ କାନ୍ଦୁଛି। ବର୍ତ୍ତମାନ ଘିରେ ବସିଗଲାନି ନା? ଘିରେ ଯିବ ନା କୁଆଡେ ଯିବା? ବୁଲିବାକୁ ଯିବା। ଆଚ୍ଛା, ହଉ, ସାନ୍ ବୁଲିବାକୁ ଯିବ। ସାନ୍ର ଶାନ୍ତ ଶିଷ୍ଟ ହେଇ ବସିଛି। ଦେଖେଇ ଦିଅ, ଦେଖେଇ ଦିଅ। ଆରାମସେ ଆରାମସେ ଦେଖେଇ ଦିଅ, ଚୁଟି କାଟିଦେବେ। ଦେଖେଇ ଦିଅ, କାନ୍ଦୁଛି କାନ୍ଦୁଛି, ଚୁଟି କାଟିଦେଲେ ବୋଲିକି କାନ୍ଦୁଛି, କାନ୍ଦୁଛି, ଚୁଟି କାଟିଦେଲେ ବୋଲି କାନ୍ଦୁଛି। ସେଣ୍ଟରରୁ ଆସିକି ଏବେ ପହଞ୍ଚିଲି, ଏବେ ବାପା ଖାଉଛନ୍ତି। ଆମ ସାନ୍ ତାର ବସିକି କ'ଣ କରୁଛି? କ'ଣ କରୁଛ? ପାଇ ଆଣିବ? ସାନ୍ ବର୍ତ୍ତମାନ ହାମୁ ହେଉଛି। ସାନ୍ର କି କାନ୍ଦ, ତା ଚୁଟି କାଟିଦେଲେ। ସାନ୍, ଏଇ ରେ ବାବା, ଏଇ ଗଛରେ ପାଇଦେବ, ହଁ, ଫୁଲ ଗଛରେ ପାଇଦେବ। ହଁ, ଆଇଁଷ କରୁଛ ହାତକୁ? ହଁ, ପିଣ୍ଟୁ ନିଆ ନା, ଏଟା ଆମର ପିଣ୍ଟୁ ନିଆ ଫୁଲ ଗୋଟେ ଫୁଟିଛି। ବହୁତ ତାର ଆମର ରକ୍ଷଣାବେକ୍ଷଣ ଦାୟିତ୍ୱ ଫୁଲର, ସେଟା ଗୋଟେ ହେଇଛି, ଆହୁରି ହବ ନା? ନା ନା, ଗୋଟେ ଗଛ କାଇଁ ହବ, ଅଲଗା ଅଲଗା ଗଛ। ହାମ କରିଦିଅ, ହାମ ହାମ ବୋଲି କିଏ ଅଛନ୍ତି ନା? ହଁ, ଆଉ ପୁଅ ସେମିତି ହବନି ନା? ସାନ୍ ଶୁଆ ହେଉଛି, ସାନ୍ ନ ଶୋଇଲେ କେହି ଖାଇପାରିବେନି। ଦେଖ, ବନ୍ଦ ହେଇଗଲା। ମିଟୁ, ଭାତ ଦେଲା ବେଳକୁ ବିଲେଇ ମନା କରୁଛି, ଭାତ ଦେଲା ବେଳକୁ ବିଲେଇ ମନା କରୁଛି ନା? ଖାଉନି ବା, ଶୁଙ୍ଘି ଦେଇ ପଳେଇ ଆସୁଛି।